ଯେ କମସେ କମ୍ ଗୋଟେ ଦିନ ଆମେ ସଫା କରୁଛେ, ତାକୁ ଦେଖିକରି ଲୋକମାନଙ୍କର ମନରେ ଆସିବ ଯେ ଆମେ ଯେତେବେଳେ ସେଠି ପାଣି ପିଇବା ପାଇଁ ଯାଉଛେ, କିଛି ଗୁଟକା ଇଏଟା ବି ହଉ କି କେଉଁଟା ପ୍ୟାକେଟ୍ଟା ବି ହଉ, ଆମେ ସେଠି ପକାଇବାନି। ସ୍ୱଚ୍ଛ ଭାରତ ମିଶନ ପାଇଁ ଆଜି ପ୍ରଧାନମନ୍ତ୍ରୀଙ୍କର ଏକ ଘଣ୍ଟା ଶ୍ରମଦାନ ପାଇଁ ଆହ୍ୱାନ କରିଛନ୍ତି। ସାରା ଭାରତବର୍ଷରେ ଆଜି ବିଭିନ୍ନ ସ୍ଥାନରେ ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଉଛି। ଆଜି ବାରିପଦା ସ୍ଥିତ ଯେଉଁ କୁହାଯାଉଛି ମହାରାଜା ଶ୍ରୀରାମଚନ୍ଦ୍ର ବଂଶଦେଉ ଯେଉଁ କନିଷ୍ଠ କଲେଜ ଅଛି, ତା ସମ୍ମୁଖରେ ମଧ୍ୟ ଆସିଛନ୍ତି ଯେଉଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଆଜି କିଭଳି ଭାବରେ କାର୍ଯ୍ୟକ୍ରମ ରହିଥିଲା ଏବଂ କିଭଳି ଭାବରେ କାର୍ଯ୍ୟକ୍ରମକୁ କରାଯାଉଛି, ଆଉ ଆ ଦ୍ୱାରା କେତେ ଭଲ ମେସେଜ୍ ଯାଉଛି ଯେଉଁ ସମାଜକୁ, ତା ମଧ୍ୟ କଥାବାର୍ତ୍ତା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ ଅର୍ଗ ଶୁଣିଛୁ। କ'ଣ କହିବେ ଆଜି ଯେମିତି ମୋଦି ଆହ୍ୱାନ କରିଥିଲେ, ଆଜି ସେଭଳି ଭାବରେ ଆପଣ ମଧ୍ୟ ଆଜି ସକାଳୁ ବାହାରିଛନ୍ତି ଏବଂ ଯେଉଁ ସ୍ୱଚ୍ଛ ଭାରତ ମିଶନକୁ କିଭଳି ଭାବରେ ସକ୍ସେସ୍ କରାଯିବ, କିଭଳି ଭାବରେ ତାକୁ ଆଉ ପାଦେ ଆଗକୁ ନିଆଯିବ, ତା ପାଇଁ ଆପଣ ବ୍ୟବସ୍ଥା କରୁଛନ୍ତି, କ'ଣ କହିବାକୁ ଚାହିଁବେ? ଦେଖନ୍ତୁ, ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା ଗୋଟେ କ୍ଲିନ୍ ଇଣ୍ଡିଆ ବୋଲିକରି ଆମେ କହିପାରିବା, ଆଉ ତାକୁ ବାସ୍ତବରେ ସାକାର ମାନେ ରୂପ ଦେବା ପାଇଁ ନରେନ୍ଦ୍ର ମୋଦି ଯେଉଁ ମିଶନ ଆରମ୍ଭ କରିଛନ୍ତି, ଆଉ ଯଦି କୁହାଯିବ ସେଇଟା ମୋର ଡିପାର୍ଟମେଣ୍ଟ ବି ସ୍ୱଚ୍ଛ ଭାରତ ମିଶନ, ତେଣୁ ମୁଁ ତ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ବି ମନେ କରିବି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ମୁଁ ଏବେ ସେଇ କଥାଟା କହୁଥିଲି ଯେ ଆଜି ଆମର ଗୋଟେ ମାଇଣ୍ଡସେଟ୍ ହେଇଯାଇଛି ଯେ କେଉଁଠି ଗୋଟେ ଛୋଟିଆ ଜିନିଷଟାକୁ ଦେଖିଦେଲେ ବି ଆମେ ତାକୁ କୁଢ଼େଇ ପକାଉଛୁ, ତାକୁ ଇଏ କରିଦେବା। ତାର କାରଣ ହେଉଛୁ, ଥରେ ଏଇଟା ପ୍ରାକ୍ଟିସ୍ ଯେତେବେଳେ ହେଇଯିବ ଅଟୋମେଟିକ୍ ଆପଣ କରିବେ। ତାର କାରଣ ଆଜି ଯେତେ ବି ଦେଖାଯାଉଛି ଏଣ୍ଟାୟର ମାନେ ଦେଶ ବିଦେଶରେ ବି ଆମେ ପର୍ଯ୍ୟାବରଣ କଥା ଯେଉଁ କଥା କହୁଛେ, ପରିବେଶ କଥା ଯେଉଁ କଥା କହୁଛେ, ତାର କାରଣରୁ ଆଜି ସମାଜରେ ବିଭିନ୍ନ ପ୍ରକାର ରୋଗ ବୈରାଗ ଯେଉଁ ଲୋକଙ୍କୁ ହେଉଛି ସେଇ କାରଣରୁ ହେଉଛି ଆକ୍ଚୁଆଲି। ତେଣୁ ଆଜି ଧୀରେ ଧୀରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଏଇ କଥାଟାକୁ ଆରମ୍ଭ କଲେ, ଆଜି ପ୍ରତ୍ୟେକ ମାନେ ଗାଁ ଗହଳିଠୁ ଆରମ୍ଭ କରି ସବୁ ଜାଗାରେ ଡଷ୍ଟବିନ୍ ରହିଲା, ବିଭିନ୍ନ ପ୍ରକାର ଯେମିତି ଆମର ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁ ଚାଲିଲା, ଲିକ୍ୱିଡ଼ ହେଉ ବା ଇଏ ହେଉ, ତେଣୁ ୟାଦ୍ୱାରା ଧୀରେ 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 ଲୋକଙ୍କର ମାଇଣ୍ଡସେଟ୍ ମଧ୍ୟ ଚେଞ୍ଜ ହେଉଛି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି। ତା ସତ୍ତ୍ୱେ ବି ଯେମିତି କହନ୍ତିନି, ପ୍ରାକ୍ଟିସ୍ ମେକ୍ସ ଏ ମ୍ୟାନ୍ ପରଫେକ୍ଟ, ତେଣୁ ସେ ପ୍ରାକ୍ଟିସ୍ଟା ଯଦି ଆମେ ଜାରି ନ ରଖିବା, ସେଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗ୍ରହ କଲେ ଯେ ଗାନ୍ଧିଜୀଙ୍କର ଯେଉଁ ଜନ୍ମ ଜୟନ୍ତୀ ଅଛି, ତା ଆଗରୁ ଆମେ ଏ କାମକୁ ସାରା ଭାରତବର୍ଷରେ, ଆଜି ଏଇଟା ଗୋଟେ ସରକାରୀ ନୁହେଁ, ଏଇଟା ଜନ ଆନ୍ଦୋଳନ ରୂପରେ ଏଇଟା ଗୋଟେ ନେଇ ମାନେ ଆସିଗଲା ଭଳି ଆମକୁ ଏଇଟା ନେବାକୁ ପଡ଼ିବ। ସେ ଦୃଷ୍ଟିରୁ ଆଜି ପୁରା ଦେଶଭରରେ କେବଳ ଗୋଟିଏ ଘଣ୍ଟା ଏ କାମ ଆମେ ପ୍ରାକ୍ଟିସ୍ ରୂପେ ବି ଆମେ କହିପାରିବା ଯଦି କରାଯାଏ, ନିଶ୍ଚିତ ଭାବରେ ରେଗୁଲାର ଆମେ ଯେଉଁଠି ଯାହା ଦେଖିବା ତାକୁ ଅଟୋମେଟିକ୍ ଦେଖିବେ ଆପଣ, ସେଇଟା ଆପଣଙ୍କର ଅଭ୍ୟାସ ଗୋଟେ ହେଇଯିବ ତାକୁ ଠିକ୍ ଜାଗାରେ ଜିନିଷ ମାନେ ଯେଉଁ ୱେଷ୍ଟଟାକୁ ପକାଇବା ପାଇଁ। ତ ସେଇ କ୍ରମରେ ଆଜି ମାରୱାଡ଼ି ଯୁବ ମଞ୍ଚ ତରଫରୁ ବାରିପଦା ସେମାନେ ନିମନ୍ତ୍ରଣ କରିଥିଲେ ଏବଂ ଆମେ ଏଇ କଲେଜ ପାଖରେ ତାଙ୍କର ଯେଉଁ ଅମୃତ ଧାରା ଅଛି, ପାଖାପାଖି ଟାଉନରେ 11ଟା ତାଙ୍କର ଯେଉଁ ଶୁଦ୍ଧ ପାନୀୟ ଜଳର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଇ ପାଖରେ ଆମେ ଦେଖୁଛୁ ଲୋକ ଆସୁଛନ୍ତି, ଯେଉଁଠି ଶୁଦ୍ଧ ପାଣି ଅଛି ଆଉ ସେଠି ଯଦି ସେ ଅଞ୍ଚଳଟା ଖରାପ ହୋଇଯାଏ, ପରିବେଶ ଖରାପ ହୋଇଯାଏ, ସେଠି ଅପରିଷ୍କାର ହୋଇଯାଏ, ତାହେଲେ ତ ବହୁତ ମାନେ କ'ଣ କୁହାଯିବ, ଖରାପ ମେସେଜ୍ ଗୋଟେ ଯିବ। ସେଇଟା ଶୁଦ୍ଧ ପାଣି ତା ସାଙ୍ଗରେ ତଳେ ଦେଖିଲା ବେଳକୁ ଅଶୁଦ୍ଧ ହୋଇଯାଇଥିବ, ସେଇଥିପାଇଁ ତାକୁ ପରିଷ୍କାର ପରିଚ୍ଛନ୍ନ କେମିତି ରଖାଯାଇପାରିବ, ଆଜି ଗୋଟେ ଇଏ ମେସେଜ୍ ଯେ କମସେ କମ୍ ଗୋଟେ ଦିନ ଆମେ ସଫା କରୁଛେ, ତାକୁ ଦେଖିକରି ଲୋକମାନଙ୍କର ମନରେ ଆସିବ ଯେ ଆମେ ଯେତେବେଳେ ସେଠି ପାଣି ପିଇବା ପାଇଁ ଯାଉଛେ, କିଛି ଗୁଟକା ଇଏଟା ବି ହଉ କି କେଉଁଟା ପ୍ୟାକେଟ୍ଟା ବି ହଉ, ଆମେ ସେଠି ପକାଇବାନି। ଏଇଟା ହେଉଛି ସବୁଠୁ ବଡ଼ କଥା। ଯାହା ବି ହଉ, ଆଜି ମୁଁ ମାରୱାଡ଼ି ଯୁବା ମଞ୍ଚକୁ ବି ଧନ୍ୟବାଦ ଦେବି, ଆଉ ସର୍ବୋପରି ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ ତ ଛାଡ଼ି ବାଦ ଦେଇ ହେବନି। ତେଣୁ ଏହି ପ୍ରକାର ଯେଉଁ ପ୍ରୟାସ କରାହେଇଛି, ଦେଶଭରରେ ଇଏ ଗୋଟେ ମେସେଜ୍ ଯିବ ଏବଂ ସେଥିପ୍ରତି ଆମେ ସଚେତନ ହେବା ଏବଂ ଆଗକୁ ମଧ୍ୟ ଏ କାମ ଜାରି ରଖିବା। ନିଶ୍ଚିତ ପକ୍ଷେ ସିଧାସଳଖ ଦେଖୁଥିଲେ ଯେଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ମେସେଜ୍ ଥିଲା, ଯେଭଳି ଯେ ଆମେ ଆକୁ ପ୍ରତିଦିନ କିଭଳି ଭାବରେ ଆକୁ କରିବା ଏବଂ କିଭଳି ଭାବରେ ସ୍ୱଚ୍ଛତାକୁ ଆକୁ ହସ୍ତଗତ କରିବା, ଆକୁ କିଭଳି ଭାବରେ ଆଗକୁ ନେବା, ଏଥିପାଇଁ ପ୍ରୟାସ ରହିଛି। ଏ ଗୋଟେ ଦିନ କଲେ ହେବନି, ସବୁଦିନ କରିବା ଦରକାର। ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଥିଲା, ଆଜି ଗୋଟିଏ ଘଣ୍ଟା ସମାଧାନ, ତା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, କିଭଳି ଭାବରେ ଆକୁ ସଫଳ କରିବେ, ଇଏ ଥିଲା ନିଶ୍ଚିତ ପକ୍ଷେ ଗୋଟିଏ ଭଲ ମେସେଜ୍। କିଭଳି ଭାବରେ ଆକୁ ଆଗକୁ ନିଆଯିବ, ତା ପାଇଁ ସମସ୍ତେ ଚେଷ୍ଟା କରିବା ଆବଶ୍ୟକତା ଅଛି। ବାରିପଦାରୁ କ୍ୟାମେରା ପର୍ସନ ହରକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।